ପିପୁଲ ଏମ୍ପାୱରମେଣ୍ଟ ଟ୍ରଷ୍ଟ ଭୁବନେଶ୍ୱର ଦ୍ୱାରା ବାଲିକୁଦାରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ। 26 ଅକ୍ଟୋବର ଦିନ ବାଲିକୁଦା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏକ ମେଗା ମୁକ୍ତ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରର ଉଦ୍ଘାଟନ ଅଧିବେଶନକୁ ମୂଳତଃ ପ୍ରଭୃତି ଦେଲେ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର ପ୍ରବୋଧ କୁମାର ମହାନ୍ତି। ବାଲିକୁଦା ଏରସମାର ବିଧାୟକ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ସରୋଜ କୁମାର ଜେନା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। କେୟାର ହସ୍ପିଟାଲ ଭୁବନେଶ୍ୱର, ଡକ୍ଟର ଅଗରୱାଲ୍ସ ଆଇ ହସ୍ପିଟାଲ ଭୁବନେଶ୍ୱର ସହ ଜଗତସିଂହପୁର ଜିଲ୍ଲାର ଅନ୍ୟାନ୍ୟ ଡାକ୍ତରମାନେ ଏହି ଶିବିରରେ ଭାଗ ନେଇଥିଲେ। ସେମାନେ ସ୍ଥାନୀୟ ଲୋକଙ୍କୁ ମୁକ୍ତ ବ୍ୟବସ୍ଥାରେ ଚିକିତ୍ସା କରିବା ସହିତ ମୁକ୍ତ ପରୀକ୍ଷଣ ଏବଂ ଔଷଧ ବିତରଣ କରିଥିଲେ। ସକାଳ 9:30 ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଶିବିର ଚାଲିଥିଲା। ଏଭଳି ଏକ ମହାଶିବିରର ଆୟୋଜନ କରିଥିବାରୁ ଟ୍ରଷ୍ଟକୁ ବଡ଼ ସତ୍କାଳିକ ସମ୍ମାନ ମିଳିଛି। ଭୁବନେଶ୍ୱରରୁ ଦିଲ୍ଲୀପ କୁମାର ଭୂପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।